ବନ୍ଧୁଗଣ, ମୁଁ ଆପଣମାନଙ୍କୁ ପଚାରିବି ନୋଟବନ୍ଦୀରୁ କ'ଣ ଫାଇଦା ହେଇଛି, ଆଉ ଆପଣମାନେ କହିବେ କିଛି ବି ହେଇନି। ଠିକ ଅଛି, ରୋଲ୍ କର। ଆପଣ ଆସିଲେ ଭାଇ। ଭାଇ, ନୋଟବନ୍ଦୀରୁ କ'ଣ ଫାଇଦା ହେଲା ଆପଣଙ୍କୁ? କିଛି ନାହିଁ, ଠିକ ଅଛି। ଆରେ ନାଇଁ ଭାଇ, ଏମିତି ନାଇଁ। ମୁଁ କହୁଛି, ରୁହନ୍ତୁ। ଆପଣ କହିବେ ନୋଟବନ୍ଦୀ ମାନେ ଖୋଳିଲୁ ପାହାଡ଼ ଆଉ ବାହାରିଲା ମୂଷା। କହିଲେ ଦେଖି। ଖୋଳିଲୁ ପାହାଡ଼, ବାହାରିଲା ମୂଷା। ହଁ। ନମସ୍କାର ଭାଇ। ମତେ ପ୍ରଶ୍ନ ପଚାରନ୍ତୁ ନା, ମୁଁ କହୁଛି ଆପଣଙ୍କୁ। ମୋଦିଜୀ ତ ପୁରା ଦେଶକୁ ଗୋଟିଏ ଲାଇନରେ ଠିଆ କରାଇଦେଲେ, କିନ୍ତୁ ନୋଟବନ୍ଦୀ ଫୁସ୍, ଫେଲ୍ ହେଇଗଲା। ୟା ଉପରେ କୁହନ୍ତୁ, କୁହନ୍ତୁ ତ। ଫେଲ୍ ତ ହେଇଛି ନୋଟବନ୍ଦୀ। ମୁଁ ପଚାରୁଛି ମୋଦିଜୀଙ୍କୁ, ଆରେ କଳା ଧନରୁ କଣ ଅସୁବିଧା ହେଉଥିଲା ଆପଣଙ୍କୁ? ବିଚରା ଚୁପଚାପ ପଡି ରହୁଥିଲା କୋଉ ଗୋଟେ ଆଲମାରିରେ, ନହେଲେ କାହାର ଖଟ ତଳେ, ନହେଲେ କାହାର ବାଥରୁମର ଟାଇଲ୍ସ ପଛରେ। ଆଉ ନୋଟ ବନ୍ଦୀରୁ ତ କଳା ଟଙ୍କା ବାହାରକୁ ଆସେନି ନା। ଧାରଣା ଦେଲେ ବାହାରେ, ଗୀତ ଗାଇବାରୁ ବାହାରେ, ଫେସବୁକରେ ପୋଷ୍ଟ କରିବାରୁ ବାହାରିଥାଏ। ଆଉ ଯାହାର 10 ବର୍ଷ ଧରି ରହିବା ମଧ୍ୟରେ 12 ଲକ୍ଷ କୋଟିର ଘୋଟାଲା ହେଲା, ସେଇ ମନମୋହନ ମଧ୍ୟ କୁଆଡେ କହୁଛନ୍ତି ନୋଟବନ୍ଦୀ ଫେଲ୍ ହୋଇଛି। ଯଦିଓ ବଡ ବଡ ଗାଡିବାଲା 14,000 କୋଟି କଳା ଧଳା ଟଙ୍କା ନିଜେ ରଖିଦେଇଗଲେ, କିନ୍ତୁ ନୋଟବନ୍ଦୀ ଫେଲ୍ ହୋଇଛି। ସବୁ କଳା ଧନ ବାଲାଙ୍କ ନା, ଗାଁ, ଠିକଣା ମିଳିଗଲା। ରେଡ୍ କରି କରି 30,000 କୋଟି ଟଙ୍କା ନେଇକି ଆସିଲେ। ହେଲେ ବି ନୋଟବନ୍ଦୀ ତ ଫେଲ୍ ହୋଇଛି। ଏଇଆ ନା, ଜାଲି ନୋଟ ବାଲାଙ୍କ ଧନ୍ଦା ବନ୍ଦ ହେଇଛି, କାଶ୍ମୀରରେ ପଥର ମାଡ଼ ବନ୍ଦ ହେଇଗଲା, ତଥାପି ନୋଟବନ୍ଦୀ ଫେଲ୍ ହୋଇଛି। ଟିକସ ଚୋରଙ୍କୁ ଏବେ ମୁଣ୍ଡ ଆଉଁସି ଆଉଁସି ଟିକସ ଦେବାକୁ ପଡୁଛି। 2 ଲକ୍ଷ ଠକ କମ୍ପାନୀଙ୍କ ପର୍ଦ୍ଦାଫାଶ ହେଇଛି, କିନ୍ତୁ ନୋଟବନ୍ଦୀ ଗୁରୁ, ଯେଉଁ ଗରିବଙ୍କ ପାଇଁ ତମର ହଠାତ୍ ପ୍ରେମ ପ୍ରୀତି ଉଛୁଳି ପଡୁଛି ନା, ସେହି ଗରିବଙ୍କ ଚରଣରେ ସମର୍ପିତ ହଉଛି ସେଇ ଟଙ୍କା। ତଥାପି ଭାଇମାନେ, ନୋଟବନ୍ଦୀ ତ ଦେଶ, ଦେଶଭକ୍ତ, ସଚ୍ଚୋଟତା, ଏସବୁ ଏଇଠି କାଳ୍ପନିକ ଚରିତ୍ର। ବାସ୍ତବ ଜୀବନରେ ଏମାନଙ୍କର କିଛି ବି ସମ୍ପର୍କ ନାହିଁ। ଜନଗଣ ମନ ପାଇଁ 52 ସେକେଣ୍ଡ ତ ଆମେ ଠିଆ ହେଇପାରିବାନି। ଜଣା ନାହିଁ କଣ ପାଇଁ, କଣ ଭାବି ମୋଦିଜୀ ଆମକୁ କ୍ୟାସର ଲାଇନରେ ଠିଆ କରାଇଦେଲେ। ଗୋଟେ କମର୍ସିଆଲ ବ୍ରେକ୍ ନେଇଯିବା। ଷ୍ଟାର ବକ୍ସରେ କଫି ପିଇବେ ଆପଣ? ଟିକେ ସମୟ ଲାଗିବ, ବହୁତ ଲମ୍ବା ଲାଇନ ଥାଏ ସେଠି। ଆରେ ଛାଡ଼ନ୍ତୁ, ମୋଦିଜୀ ନିଜକୁ ହିରୋ ବନାଇବା ପାଇଁ ଆରେ ପୁରା ଦେଶକୁ ମୋଦିଜୀ, ଆପଣଙ୍କ କରିୟର ତ ପୂର୍ବରୁ ସେଟ୍ ଥିଲା ନା, କଣ ପାଇଁ ଏ ନୋଟବନ୍ଦୀ? ଜାଣିଥିଲେ ଏ ଦେଶରେ କଳା ଧନ ଠାରୁ ବଡ ସମସ୍ୟା ହେଉଛି କଳା ମନ। କିଛି ହେଇପାରିବନି। ଇଣ୍ଡିଆରେ ଦୁଇଟି ଜିନିଷ କେହି ହଲାଇ ପାରିବେନି। ଗୋଟିଏ ହେଲା ହିମାଳୟ ପର୍ବତ, ଆଉ ଗୋଟେ ହେଲା ମୋଦିଙ୍କ ନିଷ୍ପତ୍ତି। ଆରେ ଠିକ ଅଛି ଚିଣ୍ଟୁ, ତୁ ପ୍ୟାକଅପ୍ କର ଭାଇ। ଆଚ୍ଛା ଭାଇ, ଗୋଟେ କଥା କୁହନ୍ତୁ। ଯେବେ ଆପଣଙ୍କ ଘରେ ପାଣି ପାଇପରେ ମଇଳା ଜାମ୍ ହୋଇଯାଏ, ଭାଉଜ କଣ କରନ୍ତି? ଅନୁରୋଧ କରନ୍ତି କି, ଅଳିଆ ଭାଇ ବାହାରି ଯାଅ ପ୍ଲିଜ? ପମ୍ପ ଲଗେଇ ଅଳିଆକୁ ବାହାର କରନ୍ତି ନା? ବାସ୍, ସେଇଆ ହିଁ ତ କଲେ ମୋଦିଜୀ। କଥାରେ ନୁହଁ, ଧାରଣାରେ ବସି ନୁହଁ, ଜାତି ଭେଦରେ ନୁହଁ, ହିନ୍ଦୁ ମୁସଲମାନରେ ନୁହଁ, ଖୋସାମଦରେ ନୁହଁ, ଲାଞ୍ଚରେ ନୁହଁ, ଦାଦାଗିରିରେ ନୁହଁ, ଅଳିଆ ବାହାର କଲେ ନୋଟବନ୍ଦୀରୁ। ଏହା ମୋଦିଜୀଙ୍କ ଖାଲି ନୁହଁ, ଆମର ମଧ୍ୟ ଏ ଫଇସଲା, ବୁଝିଲ? କିନ୍ତୁ ନୋଟବନ୍ଦୀରୁ ଆପଣଙ୍କୁ କ'ଣ ଫାଇଦା ହେଲା, ସେଇଟା ତ କୁହନ୍ତୁ। ନୋଟବନ୍ଦୀରୁ ମୋ ଦେଶ ସଫା ହେଲା। ଠିକ ଅଛି, ଠିକ ଅଛି। ଏ ଚିଣ୍ଟୁ, ନାଁଟା ଲେଖିଦେ ଭାଇଙ୍କର। ଲେଖିଦେ ଭାଇ, ମୁଁ ହେଉଛି ଭାରତ, ମୋଦିଜୀଙ୍କ ସାଥିରେ ଚାଲୁଥିବା ଏ ଦେଶର ଶକ୍ତି। ଜୟ ହିନ୍ଦ।